ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ରସ୍ କାଲ ସୁଶ୍ରୀକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ହୋମ୍ ରେମେଡି, ଯାହାକୁ ଆପଣ ଇଜିଲି ଘରେ ବସି ଆପ୍ଲାଏ କରିପାରିବେ। ଆପଣମାନେ ଫିଲ୍ କରିଥିବେ ଆଜିକାଲିର ବ୍ୟସ୍ତବହୁଳତା ଜୀବନରେ ଆମେ ନିଜର ସ୍କିନର ପ୍ରପର କେୟାର ନେଇପାରୁନି, ଯାହାଫଳରେ ସ୍କିନ୍ ବହୁତ ଡଲ୍ ହେଇଯାଉଛି। ପଲ୍ୟୁସନ ଯୋଗୁଁ ମୁହଁରେ ବହୁତ ପିମ୍ପଲ୍ସ ହେଇଯାଉଛି, ବ୍ଲାକ୍ ହେଡ୍ସ ହେଇଯାଉଛି, ଆଳ ଦେଖାଯାଉଛି। ଆମେ ଏମିତିକି ବହୁତ ସାରା ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଘରୋଇ ଉପଚାର। ଆଜି ଯାହା ବି ସବୁ ଆମେ ଜିନିଷ ବ୍ୟବହାର କରୁଛୁ ତାହା ସବୁ ପ୍ରାକୃତିକ ଜିନିଷ, ଯାହାକି ଇଜିଲି ଆପଣଙ୍କର କିଚେନରେ ଆଭେଲେବୁଲ୍ ଥାଏ। ଚାଲନ୍ତୁ ଆକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏବେ ଗୋଟେ କ୍ଲିନ୍ ବାଉଲ୍ ନେଇଛେ, ସେଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ବେସନ ଆଡ଼୍ କରିବା, ଗୋଟେ ଛୋଟ ଚାମଚ ଆମେ ଏବେ ହଳଦୀ ଆଡ଼୍ କରିବା। ଆପଣମାନେ ହଳଦୀଟା ଯେତେ ଅଧିକା ନେଇପାରିବେ ସେତେ ଆପଣଙ୍କ ପାଇଁ ଭଲ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଆମେ ମହୁ ଆଡ଼୍ କରିବା। ମହୁ ଜାଗାରେ ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦହି ଆଡ଼୍ କରିବା। ମୁଁ ଏ ଜାଗାରେ ଅର୍ଗାନିକ ଦହି ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ଦହି ବି ୟୁଜ୍ କରିପାରିବେ। ଏବେ ଗୋଟେ ଚାମଚ ନେଇକି ତାକୁ ଭଲସେ ମିକ୍ସ କରିଦେବା। ଏଥିରେ ପାଣି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଆମେ ଏଥିରେ ଦହି ଆଡ଼୍ କରିଛେ। ଆପଣଙ୍କର ପିଗମେଣ୍ଟେସନ ହେଉ କି କଳା ଦାଗ ହେଉ କିମ୍ବା ସନ୍ ଟ୍ୟାନ୍ ହେଲେ କି ଆପଣଙ୍କ ମୁହଁରେ ଯଦି କିଛି ପୁରୁଣା ପିମ୍ପଲ୍ସର ଦାଗ ବି ରହିଯାଇଛି ତାହେଲେ ଏ ପ୍ୟାକ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ ଚାହିଁଲେ ଏ ପ୍ୟାକ୍କୁ ଗୋଟେ ସପ୍ତାହରେ 2-3 ଥର ମୁହଁରେ ଲଗାଇ ପାରିବେ। ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର ଫେସ୍ ପ୍ୟାକ୍। ଆପଣମାନେ ଦେଖିପାରୁଥିବେ ଏହାର କନ୍ସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରହିବା ଦରକାର, ବେଶୀ ପତଳା କରିବେନି, ଆଉ ଏଥିରେ ପାଣି ମିଶାଇବା ବି ଦରକାର ନାହିଁ, କାହିଁକିନା ଏଥିରେ ଆମେ ଦହି ଆଡ଼୍ କରିଛେ। ଦେଖନ୍ତୁ ମୁଁ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି। ଆପଣମାନେ ଯେତେବେଳେ ବି ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତି, କାହିଁକିନା ପ୍ରାକୃତିକ ଜିନିଷରେ ବି ବହୁତ ଜଣଙ୍କୁ ଆଲର୍ଜି ହେଇଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଯେଉଁ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ଫେସ୍ରେ ପ୍ରଥମେ ଟିକେ ଏମିତି ଜଷ୍ଟ ହାତରେ ନେଇକି ଖାଲି ଟିକେ ଟେଷ୍ଟ କରିଦେବେ। ଯଦି ବି ଆପଣଙ୍କର ଇଚିଙ୍ଗ କି ରାସେସ୍ ହେଲା ତାହେଲେ ଆପଣଙ୍କ ଫେସ୍ରେ ଆପ୍ଲାଏ ବିଲକୁଲ ବି କରିବେନି। ଦେଖନ୍ତୁ ଏ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆପଣଙ୍କ ଫେସ୍ ୱାଶ୍ କରିବା ପାଇଁ ପଡ଼ିବ। ମୁଁ ମୋ ଫେସ୍ ୱାଶ୍ କରିସାରିଛି, ଦେଖନ୍ତୁ ମୋ ମୁହଁରେ ଲିପଷ୍ଟିକ୍କୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ଆପଣ ଯଦି ଚାହିଁବେ ତେବେ ରୋଜ୍ ୱାଟର୍ ଗୋଟେ କଟନ୍ ବଲ୍ ନେଇକି ତାକୁ ଫେସ୍କୁ ବହୁତ ଭଲସେ ପୋଛିପାରିବେ, କାହିଁକିନା ରୋଜ୍ ୱାଟର୍ ଗୋଟେ ଭଲ ଟୋନର୍ ଆଉ ଭଲ କ୍ଲିନ୍ଜର୍ ଭାବରେ କାମ କରିଥାଏ। ପ୍ରଥମେ ଆପଣ ହେୟାର୍କୁ ଗୋଟେ କ୍ଲିପ୍ ସାହାଯ୍ୟରେ ଢାଙ୍କି ଦିଅନ୍ତୁ, କାହିଁକିନା ଫେସ୍ ପ୍ୟାକ୍ ଚୁଟିରେ ବି ଲାଗିଯାଇପାରେ। ଏମିତି ଜଷ୍ଟ ନିଜ ଫିଙ୍ଗର୍ ଟିପ୍ସରେ ନେଇକି ଫେସ୍ରେ ଧୀରେ ଧୀରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁଲେ ଗୋଟେ ଫ୍ଲାଟ୍ ବ୍ରଶ୍ ୟୁଜ୍ କରିପାରିବେ, ଯେମିତି ଯେହେତୁ ମୋ ପାଖରେ ଗୋଟେ ଫ୍ଲାଟ୍ ବ୍ରଶ୍ ନାହିଁ ସେଥିପାଇଁ ମୁଁ ହାତରେ ୟୁଜ୍ କରୁଛି। ଆପଣଙ୍କୁ ନେକ୍ରେ ହ୍ୟାଣ୍ଡରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ମୁଁ ଫେସ୍ରେ ଭଲସେ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିଦେଇଛି। ଆଉ ଗୋଟେ ଭଲ କଥା ହେଲା ଆକୁ ଝିଅମାନେ ପୁଅମାନେ ଉଭୟକୁ ଫେସ୍ରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହେଲା ଏଇଟା ହେଲା ସୁଇଟେବଲ୍ ହେଲା ଅଲ୍ ସ୍କିନ୍ ଟାଇପ୍, ଆପଣ ଯେକୌଣସି ସ୍କିନ୍ ଟାଇପ୍ ଆପଣଙ୍କର ହେଉଥିବ ନା କାହିଁକି ଆପଣ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏ ଫେସ୍ ପ୍ୟାକ୍କୁ ଶୁଖିବା ପାଇଁ ଯାହା ବି ହେଲେ 15 ମିନିଟ୍ କି 10 ମିନିଟ୍ ଲାଗିଯିବ, ସେଥିପାଇଁ ଆମେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ତ ଜାଣିଥିବେ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ଫେସ୍ରୁ ଡେଡ୍ ସ୍କିନ୍ ସେଲ୍ ହଟାଇବା ପାଇଁ ବହୁତ ସାହାଯ୍ୟ କରେ, ଆଉ ବେସନ ସ୍କିନ୍କୁ ଫେୟାର୍ କରିବା ପାଇଁ ବହୁତ ହେଲ୍ପ କରେ। 15 ମିନିଟ୍ ଲେଟର୍ ଆପଣମାନେ ଦେଖିପାରୁଥିବେ 15 ମିନିଟ୍ ହେଇଯାଇଛି, ମୋ ମୁହଁ ବି ଭଲସେ ଶୁଖିଗଲାଣି। ଆକୁ ମୁଁ ଏବେ ଯାଇକି ଥଣ୍ଡା ପାଣିରେ ଭଲସେ ୱାଶ୍ କରିଦେବି। ଆଉ ଧୋଇଲା ବେଳେ ଆପଣମାନେ ଗୋଟେ ଜିନିଷ ନଜର ରଖିଥିବେ, ଧୋଇଲା ବେଳକୁ ଭଲସେ ଫେସ୍କୁ ସ୍କ୍ରବ୍ କଲା ଟାଇପ୍ର ଧୋଇବେ।
ଆପଣମାନେ ଦେଖିପାରୁଥିବେ ମୁଁ ଏବେ ମୁହଁ ଧୋଇକି ପଳେଇ ଆସିଛି। ଏମିତି ଗୋଟେ ଟାୱେଲ ନେଇକି ଫେସ୍କୁ ଭଲସେ ପୋଛି ଦେବେ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ଏବେ କଲର୍ ଚେଞ୍ଜ ହେଇଯାଇଛି, ମୋ ସ୍କିନ୍ ବି ଟିକେ ଗ୍ଲୋ କରୁଛି। ଆପଣ ଫେସ୍ ପ୍ୟାକ୍ ଆପ୍ଲାଏ କଲା ପରେ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଲାଗୁଛି ତାହେଲେ ଟେନସନ୍ ନେବା କିଛି ବି ଦରକାର ନାହିଁ। ଆପଣ ଚାହିଁଲେ ମଶ୍ଚରାଇଜର୍ ବି ୟୁଜ୍ କରିପାରିବେ, ମୁଁ ନେଭିଆ ସଫ୍ଟ ୟୁଜ୍ କରୁଛି। ଆପଣ ଚାହିଁଲେ ଆଲୋଭେରା ଜେଲ୍ ବି ବ୍ୟବହାର କରିପାରିବେ। ଏବେ ଜଷ୍ଟ କି ମଶ୍ଚରାଇଜର୍ ମୁଁ ଲଗାଇ ଦେଉଛି। ଆପଣ ଯାଆନ୍ତୁ ଏ ଫେସ୍ ପ୍ୟାକ୍ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ବତାନ୍ତୁ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସେତେବେଳେ ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।